मते किछि कहिबे नाही आज्ञा आहा सुनिए गुड़ी को जन धन मालिके धन मालिके धन मालिके धन मालिके धन मालिके धन मालिके सुना मालिके घर पाखर समस्त आमंत्रण कर खाइबा पे बसुंदी दुख हम निश्चित दुख भाई बंधु मान आमंत्रण करवा कर्तव्य
ଆହା ପୁଣି ମତେ ଆପଣ ଲକ୍ଷ୍ମୀକୁ ଆମନ୍ତ୍ରଣ ଦେବେ ନା? ନିମନ୍ତ୍ରଣ ଦାୟିତ୍ୱ ନେଇ ଆଜ୍ଞା ଚାଲିଲି। ଆଜ୍ଞା ଆହା ଆସ ଖାଇବ କିଏ ମୁଢି ନଡ଼ିଆ আসল খাইব মুড়ি নড়িয়া ও আসল খাইব কিয়ে শ্বশুর ঘরর খানা আসল খাইব কিয়ে মুড়ি নড়িয়া লো আসল খাইব কিয়ে মুড়ি নড়িয়া লো আসল খাইব কিয়ে কল কই মো শাশু রান্ধি বাড়ি আসু আসু আহা শ্বশুর মোহর ভাই আস খাইব কিয়ে মুড়ি নড়িয়া হো আসল খাইব কিয়ে କଣ ହେଲା କିଛି ବୁଦ୍ଧି ହେଲା ନାହିଁ শ্বশুର ଘରର ଶ୍ୱଶୁର ଘର ଖାଦ୍ୟ ଖାଉଛ ଶ୍ୱଶୁର ଘରର ମୁଢି ନଡ଼ିଆ ଖାଇବାକୁ ଯାଇଥିଲ କଣ ପାଇଁ କଣ ପାଇଁ ଯାଇଥିଲେ ଖାଲି ବୁଢୀ ମରିବା ପଡିବ ଘରେ କିଏ କିଏ ଅଛନ୍ତି ପଚାରୁଛନ୍ତି ତ? ଆରେ ଘରେ ଛୋଳା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, କଳରାଉତ ଅଛି, ଶାଳୀ ଅଛି। ଆଉ କିଏ ଅଛି ତାଙ୍କ ବିଷୟରେ ପଦେ ପଦେ ଆପଣଙ୍କୁ ଟିକେ ଚିହ୍ନା କହିବି? ହଁ ହଁ ଚଳା ଭାଉଜ ମୋହରି କଳା ଭାଉଜ ମୋହରି ଗୋଦରି ବିନା କୁଡ଼ି କଳାଟି ମୋହର ଭାଇ আসল খাইব কিয়ে মুড়ি নড়িয়া হো আসল খাইব কিয়ে ଆଉ କିଏ ଅଛି ଆଉ କିଏ ଅଛନ୍ତି ନମ୍ବର ୱାନ୍ ମୋର ଗୋଟେ ଶାଳୀ ଅଛି। ହାଁ ତାଙ୍କ ବିଷୟରେ ପଦେ କୁହ ଆଉ ସେଇଟା ଆଗ ସାନ ଶାଳୀ କି ମଗେଲା ଦେଖିଆ ସାନ ଶାଳୀ ମୋଗେଲା ନଟି ଥିଲା ମୋଗେଲା ଚିପି ଦେଲେ ଖାଇବ କିଏ ମୁଢି ନଡ଼ିଆ ହୋ ଆସ ଖାଇବ କିଏ ଆଉ କଣ କିଏ ରସଗୋଲା ଟଙ୍କିକିଆ ରସଗୋଲା ଆଉ ମିଳୁନାହିଁ ସେ ଆଉ କିଏ ଅଛନ୍ତି କଣ କହୁନୁ ତାଙ୍କ ଦୁଇ ନମ୍ବର କିଏ ଏକ ନମ୍ବର ଅଛନ୍ତି ଆଉ କିଏ ତାଙ୍କରି କଥା ଟିକେ ପଦେ କୁହ ଭାରି ଜାମ ଘର କାଳି ଯିବାକୁ ବାନ୍ଧ ଆରିଜା ମୋହର କାଳି କିବାକୁ ବାନ୍ଧ ଛେଳି ହାତ ଖାଇବ କିଏ ମୁଢି ନଡ଼ିଆ ହୋ ହାତ ଖାଇବ କିଏ ହାତ ଖାଇବ କିଏ ହାତ ଖାଇବ କିଏ ମାନଙ୍କୁ ଆପଣ ଆମନ୍ତ୍ରଣ ଦେବେ ଲକ୍ଷ୍ମୀକୁ ଆମନ୍ତ୍ରଣ ଦେବେ ନା ନାହିଁ ଏତେ ବଡ ନିମନ୍ତ୍ରଣ ଦାୟିତ୍ୱ ଦେଇ ଯାଇଛନ୍ତି ଦେବାଦେବୀମାନଙ୍କୁ ଆମନ୍ତ୍ରଣ ଦେଇ ଯେତେବେଳେ ଇନ୍ଦ୍ର ଦରବାରକୁ ଫେରୁଛନ୍ତି ଦେବର୍ଷି କୁଆଡେ ପଳେଇ ଯାଉଛ ୟାର ଶୁଣ ଦେବର୍ଷି କୁଆଡେ ଚାଲି ଯାଉଛ ମୋ ପାଖକୁ ଆସ ଇନ୍ଦ୍ରଙ୍କ ନାଟରେ ଚିତ୍ରକଳାରେ ରଙ୍ଗ ଦିବସ ଦାୟିତ୍ୱ ମତେ ଦେଇଛନ୍ତି ହେଲେ ମତେ କାହିଁ ନିମନ୍ତ୍ରଣ ଦେଲେ ନାହିଁ ମତେ ନିମନ୍ତ୍ରଣ ଦାୟିତ୍ୱ ଦେଇଛନ୍ତି ତୁମକୁ ନିମନ୍ତ୍ରଣ ଦେଇନାହାନ୍ତି ତୁମେ ହେଉଛ ଲକ୍ଷ୍ମୀ ଜୀବନର ଅଶାନ୍ତି ଲକ୍ଷ୍ମୀ ପରିଲକ୍ଷିତ ହବ ଆମନ୍ତ୍ରଣ ଦେଇନାହାନ୍ତି ହଁ